শুভশ্রী ক্লাসেসকো আপনার সমস্ত স্বাগত। আজর ক্লাসে আমি আলোচনা করা স্বভাব কবি গঙ্গাধর মেহরঙ্ রচিত মঙ্গলে উইলা উষা কবিতাটি। কবি গঙ্গাধর মেহর আধুনিক ওড়িয়া কাব্যযুগর অন্যতম ষষ্ঠ ভাবরে বা বিশিষ্ট ষষ্ঠ ভাবরে বেশ পরিগণিত। আধুনিক বরগড় জেলার বরপালি গ্রামে জন্ম হুঁতি এক তন্তুবায় পরিবার সেই সময়ের সামাজিক চিত্র যদি কুহযায় অত্যন্ত দুর্দিন সময়রে বি সে যে লেখনী চালনা করে সে যে অধ্যয়ন কাজ করে সংস্কৃত সাহিত্যর যে কাব্য কবিতাকে নিজের মুখ মাধ্যমে অধ্যয়ন মাধ্যমে যে বাগ্মিতার পরিচয় দিয়ে নিজের সাধনা কার্যের লাগি সে সাধনা কার্যের ফলশ্রুতি স্বরূপ সে যে কাব্য সৌন্দর্য নির্মাণ করে গলে ওড়িয়া জাতি ওড়িয়া জনমানস ওড়িয়া ভাষা ওড়িয়া সাহিত্য এক স্বতন্ত্রতা লাভ করেছি। তাঙ্কর প্রণয় বল্লরী কাব্যের সে উল্লেখ করছেন কবি গঙ্গাধর মেহর, জয় কালিদাস জয় দেবব্যাস ভারতী প্রিয় নন্দন তুমে জ্ঞান গুরু কবি মণ্ডলীর ললাট শোভে চন্দন। আজ কালিদাসকে সে নিজের গুরু ভাবরে স্বীকার করেছেন এবং জয়দেব ব্যাস ব্যাসদেবঙ্কু সে গুরু ভাবরে গ্রহণ করছেন। তার অর্থ হচ্ছে সংস্কৃত সাহিত্যর প্রভাবরে ওড়িয়া সাহিত্যরে স্বভাব কবি গঙ্গাধর মেহর, প্রকৃতি কবি গঙ্গাধর মেহর, রঙ্গা কবি গঙ্গাধর মেহর যে কাব্য সৌন্দর্য নির্মাণ করে গলে তাহা ওড়িয়া ভাষা পাই বেশ আদরণীয় মনে হুয়ে। এবং তাঙ্কর লেখনীর তুলিরে যে কাব্য সৌন্দর্য সৃষ্টি হেলা কিচকবদ্ধ ইন্দুমন্তি তপস্বিনী প্রণাবল্লহরী অযোধ্যার অযোধ্যা দৃশ্য উৎকল লক্ষ্মী এসবু হচ্ছে বহুত মহানতার কাব্য। আউ কৃষক সঙ্গীত কবিতা মালা কবিতা কল্লোল অর্ঘ্যথাড়ি এই কাব্য এই যে কথা গ্রন্থগুড়িক বা এই গ্রন্থগুড়িক হচ্ছে কবিঙ্কর কবিতা গুচ্ছ অর্থাৎ এগুড়িক হচ্ছে ক্ষুদ্র কবিতা। আমি আলোচনা করিবা মঙ্গলে উইলা উষা কবিতা সম্পর্কে। তপস্বিনী কাব্যর চতুর্থ সর্গ হচ্ছে মঙ্গলে উইলা উষা কবিতাটি। এই যে কবিতাটিরে বা মঙ্গলে উইলা উষা কবিতাটিরে স্বভাব কবি গঙ্গাধর মেহর প্রকৃতিকে এক মানবত্বতার বা মনিষ ভাবরে সে কোন করছেন বর্ণনা করছেন। আজ প্রকৃতি বাক্য মূর্ধা হয়েছি অর্থাৎ সে স্বয়ং ভাষার ব্যবহার করেছে। সে প্রকৃতি জড় কিন্তু কবি তাঙ্কু মানবত্ব আরোপ করেছেন। যেতবেলে বাল্মীকি আশ্রমরে লালিতা বা পালিতা সতী সাধ্বী সীতা রহিছন্তি সেই পর্যায়রে প্রভাত আগমন হয়েছি বা আগমন হয়েছি কিন্তু উষা দেবী সীতা মাতাঙ্কর নিদ্রাকু বা শয়ন অবস্থারু জাগ্রত অবস্থাকু আনিবাকু অর্থাৎ স্বপ্ন অবস্থারু জাগ্রত অবস্থাকু আনিবা পাই সে অতি কমনীয় স্বরের কোকিলর কণ্ঠরে নানাদি প্রকারর উপহার ধরি আসি সাধ্বী অর্থাৎ সতী সীতাঙ্কর বাস অর্থ কুটির বাহার অর্থাৎ কুটিরর বাহার প্রাঙ্গণ কইলে অগণা অর্থাৎ সীতা মাতাঙ্কর কুটিরর বারণ্ডারে দণ্ডায়মান হই অর্থাৎ উপস্থিত হই কমনীয় স্বরের ডাকিছন্তি এবং তাঙ্কর সুপ্ত অবস্থারু
ଯେଉଁ ଜାଗ୍ରତ ଅବସ୍ଥାକୁ ଆଣିବା ଉଦ୍ଦେଶ୍ୟରେ ଅତି କମନୀୟ ସ୍ୱରରେ ଯେଉଁ ବାକ୍ୟ ବ୍ୟବହାର କରୁଛନ୍ତି, କବି ଗଙ୍ଗାଧର ମେହେରଙ୍କ ଲେଖନୀରେ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣିତ ହୋଇଛି। କବି ଚୋଖି ରାଗରେ ଉଲ୍ଲେଖ କରିଅଛନ୍ତି, ମଙ୍ଗଳେ ଅଇଲା ଉଷା ବିକ ଚରା ଜୀବ ଦୃଷା ଜାନକୀ ଦର୍ଶନ ତୃଷା ହୃଦୟ ବହି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବା ସବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ମଙ୍ଗଳ ସମୟ ଆସିଗଲା, ପ୍ରଭାତର ସମୟ ଆସିଗଲା, ଆନନ୍ଦର ସମୟ ଆସିଗଲା, ଉଷା ଆଗମନରେ ପ୍ରାଚୀ ଭାଗରେ ଏ ଯେଉଁ ରକ୍ତିମ ସୂର୍ଯ୍ୟଙ୍କର ମନ ଉନ୍ମାଦନା ଭରା ବର୍ଣ୍ଣ ଦେଖି ସମସ୍ତଙ୍କ ମନରେ ଏକ ଆନନ୍ଦର ଭାବ ଜାଗ୍ରତ ହୁଏ। ଆଜି ପ୍ରାଚୀ ଭାଗରେ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ଭାବନା ଆସିଛି ବା ଉଦୟ ହେଉଛନ୍ତି ପ୍ରାଚୀ ଭାଗରେ, ସେ ପର୍ଯ୍ୟାୟରେ କବି ଲେଖନୀ ଚାଳନା କରିଛନ୍ତି। ମାତା ସୀତାଙ୍କର ଏଇ ଯେଉଁ ସ୍ୱପ୍ନ ଅବସ୍ଥାରୁ ଜାଗ୍ରତ ଅବସ୍ଥାକୁ ଆଣିବା ଉଦ୍ଦେଶ୍ୟରେ କ'ଣ ବିକଚ ରାଜୀବ ଦୃଶା ପ୍ରସ୍ଫୁଟିତ ହେଉଥିବା ପଦ୍ମ ଫୁଲ, ରାଜୀବ କହିଲେ ପଦ୍ମ, ଏବଂ ଜାନକୀ ଦର୍ଶନ, ଜାନକୀ କହିଲେ ମାତା ସୀତା ସାଧ୍ୱୀ ସତୀ ଶିରୋମଣି, ଦର୍ଶନ ଦେଖିବା ଆଶାରେ, ତୃଷା ଆବିଳତା ଭାବ, ହୃଦୟ ବହି ଅର୍ଥାତ୍ ଉଷା ଦେବୀ ଜାନକୀକୁ ଦର୍ଶନ କରିବା ଉଦ୍ଦେଶ୍ୟରେ ମନରେ ଉନ୍ମାଦନା ଭାବ ନେଇ ଆସିଅଛନ୍ତି। ଆଉ ଉପହାର କ'ଣ ଆଣିଛନ୍ତି, କର ପଲ୍ଲବେ ନିହାର, କ'ଣ କର କହିଲେ ହାତ, ପଲ୍ଲବ କହିଲେ ପତ୍ର, ଏବଂ ନିହାର, ନିହାର କହିଲେ ଏ ଯେଉଁ ଜଳବିନ୍ଦୁ। କ'ଣ କରୁଛନ୍ତି, ସକାଳର ବା ପତ୍ର ରୂପକ କରରେ ସକାଳର ଜଳବିନ୍ଦୁ ବା କାକର ବିନ୍ଦୁ ରୂପକ ମୁକ୍ତା ଉପହାର ଧରି ଆସିଛନ୍ତି ମାତା, ଏସ ଆସିଛନ୍ତି ଉଷା ଦେବୀ। କେଉଁଠି ରହିଛନ୍ତି, ସତୀଙ୍କ ବାସବାହାର, ସତୀ କହିଲେ ସୀତା, ବାସବାହାର ବାସ କହିଲେ କୁଟୀର, ବାହାର ପ୍ରାଙ୍ଗଣେ ରହି ଅର୍ଥାତ୍ ପ୍ରାଙ୍ଗଣେ କହିଲେ ବାରଣ୍ଡାରେ ଉପସ୍ଥିତ ହୋଇ ଅଛନ୍ତି, ହାତରେ ଧରିଛନ୍ତି ମୁକ୍ତା, ମୁକ୍ତା ଧରି ଅପେକ୍ଷା କରିଅଛନ୍ତି। କ'ଣ କଳ କଣ୍ଠ କଣ୍ଠେ କହିଲା, ଅତି କମନୀୟ ସ୍ୱର କୋକିଳ କଣ୍ଠରେ ସେ ଏମିତି ଭାବରେ ସେ ଧୀରସ୍ଥିର ନମନୀୟ ଭାବରେ ସେ ଡାକିଲେ ଯେ ସେ ସ୍ୱର କୋକିଳ ଭଳି ମଧୁର ଭାବ ରହିଛି। କାହିଁକି କୁହାଯାଏ ଯେଉଁଠି ପ୍ରକୃତି ମନମୁଗ୍ଧକର ହୁଏ ସେଠାରେ ମଣିଷର ଯେଉଁ ଆତ୍ମୀୟ ଭାବ, ଯେଉଁ ବାତ୍ସଲ୍ୟ ପ୍ରେମ ଆସେ, ସେ ବାତ୍ସଲ୍ୟ ପ୍ରେମ ନିମନ୍ତେ ମନୁଷ୍ୟ ମତୁଆଲା ହେଇଯାଏ, ମୁଗ୍ଧ ହେଇଯାଏ। ଆଉ ସେଇ ବାତ୍ସଲ୍ୟ ରସରେ, ବାତ୍ସଲ୍ୟ ପ୍ରେମରେ ଯେତେବେଳେ ମତୁଆଲା ହୁଏ, ସାମାନ୍ୟ ଟିକ ଦୁଃଖ ଦେବା ପାଇଁ ତା ମନରେ ଆଦୌ ଇଚ୍ଛା ବା ପ୍ରୟାସ ଦେଖା ଦିଏ ନାହିଁ। କ'ଣ କଲେ, କୋକିଳର ସ୍ୱରରେ ଡାକିଲେ, କାହିଁକି ଡାକିଲେ, ଦରଶନ ଦିଅ ସତୀ, ମା ସୀତା, ଏ ମା ସୀତା, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଲାଣି ପ୍ରାଚୀ ଭାଗରେ, ବର୍ତ୍ତମାନ ପ୍ରଭାତ ହେଇଗଲାଣି, ମଙ୍ଗଳ ସମୟ ଉପସ୍ଥିତ ହେଲାଣି, ତେଣୁ ବର୍ତ୍ତମାନ ଦର୍ଶନ ଦିଅ, ଦରଶନ ଦିଅ ସତୀ ରାତି ପାହିଲା। ମା ସୀତେ, ବର୍ତ୍ତମାନ ପ୍ରଭାତ ସମୟ ମଙ୍ଗଳ ସମୟ ଉପସ୍ଥିତ ହେଲାଣି, ଆଉ ବର୍ତ୍ତମାନ ତୁମର ନିଦ୍ରା ଭଙ୍ଗ ହେଉ। କମନୀୟ ସ୍ୱରରେ ଆଜି ଉଷା ଦେବୀ
ମାତା ସୀତାଙ୍କର ନିଦ୍ରା ଭଙ୍ଗ କରିଛନ୍ତି। ଆହୁରି ପୁଣି କ'ଣ ଅଛି, ଲୁଣକ ସାୟବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ କେଉଁ ଯୋଗେଶ୍ୱରୀ ଆସି ମଧୁର ଭାସେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପାସ ମନେ ଦେବା ପାଇଁ ନବ ଜୀବନ ସ୍ୱର୍ଗକୀୟ ଲାଇଛନ୍ତି ମତ୍ୟ ଭୁବନ। ଆଜି ପ୍ରାଚୀ ଭାଗରେ ଯେତେବେଳେ ଅରୁଣ ରଙ୍ଗର ବର୍ଣ୍ଣ ଦେଖିଛନ୍ତି, କବି ବର୍ଣ୍ଣନା କରୁଛନ୍ତି ଆଜି ପ୍ରକୃତି, ଆଜି ଉଷା ଦେବୀ କ'ଣ କରିଛି ନା, ଲାଲ ରଙ୍ଗର ପାଟ ବସ୍ତ୍ର ଧରି ଆସିଛି, କୁସୁମ କାନ୍ତି ବିକାଶ ନାନାଦି ପ୍ରକାରର ଏ ଯେଉଁ ଫୁଲର ସୌନ୍ଦର୍ଯ୍ୟରେ ସେ ଭରି ଉଠିଛି, ପ୍ରଶାନ୍ତ ପ୍ରକୃଷ୍ଟ ଭାବରେ ଶାନ୍ତ ପରିବେଶ ରୂପ, ଯାହାର ରୂପକୁ ଦର୍ଶନ କଲେ ମନରେ ଆତ୍ମୀୟତ ଭାବ ଉଦ୍ରେକ ହୁଏ, ମନରେ କୋହ ଭାବ ସୃଷ୍ଟି ହୁଏ, ସତେ କି ସ୍ୱର୍ଗ ଭୁବନର ଆନନ୍ଦ ସେଥିରେ ଭରି ରହେ। ଏବଂ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, ସତେ ଯେମିତିକି କ'ଣ ହେଲା, ଅତି କମନୀୟ ଭାବରେ, ଅତି ଶାନ୍ତରେ, ଅତି ଧୀରସ୍ଥିର ଭାବରେ ପ୍ରକୃତି ରାଣୀ ଆଜି ଉପସ୍ଥିତ ହୋଇଅଛନ୍ତି। କେଉଁ ଯୋଗେଶ୍ୱରୀ ଆସି, କେଉଁଠୁ, କେଉଁ ସ୍ଥାନରୁ ସେ ଆସିଛନ୍ତି ଯୋଗେଶ୍ୱରୀ, କେଉଁଠୁ ସେ ଦେବୀ ଆସିଛନ୍ତି, ମଧୁର ଭା ସେ ଆଶ୍ୱାସୀ ଅତି ଅମୃତର ଅତି ଆନନ୍ଦ ବଳା ଆଶ୍ୱାସନା ଦେଉଛନ୍ତି। ଆପଣ ଦୁଃଖରେ ଥିବେ, ଯଦି ଆପଣଙ୍କର ମନକୁ ଆନନ୍ଦିତ କଲା ଭଳି ବା ଆପଣଙ୍କ ହୃଦୟକୁ ଯଦି ଆଶ୍ୱାସନା କେହି ଆପଣଙ୍କୁ ଦିଏ, ତାହେଲେ ଆପଣଙ୍କର ଦୁଃଖ ରାଶି କିଛି ପରିମାଣରେ ଲାଘବ ହୋଇଯାଏ। ଆଜି ମାତା ଯେହେତୁ କ'ଣ ହେଇଛନ୍ତି ନା, ଏ ଅଯୋଧ୍ୟାରୁ ପୁଣି ଦ୍ୱିତୀୟ ଥରକ ପାଇଁ ଯେତେବେଳେ ବନବାସକୁ ଯାଇଛନ୍ତି, ଅର୍ଥାତ୍ ରାମଚନ୍ଦ୍ରଙ୍କ ଠାରୁ ଯେତେବେଳେ ଦୂରକୁ ଚାଲି ଯାଇଛନ୍ତି, ସେଇ ସମୟରେ ତାଙ୍କ ମନର ଯେଉଁ ବେଦନା, ଯେଉଁ ଦୁଃଖ କେବଳ ମାତା ହିଁ ଜାଣିପାରନ୍ତି। ସେ ଦୁଃଖ ସମୟରେ ଆଜି ଉଷା ଦେବୀ ଆସିଛନ୍ତି, ସେ ଯୋଗେଶ୍ୱରୀ ଆସିଛନ୍ତି, କ'ଣ ପାଇଁ, ତାଙ୍କୁ ଟିକେ ଆଶ୍ୱାସନା ଦେବା ପାଇଁ, ତାଙ୍କୁ ଟିକେ ଆନନ୍ଦ ଦେବା ପାଇଁ ଆସିଛନ୍ତି। ଖୋଦ ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଉପଶମ ଅର୍ଥାତ୍ ସେ ଦୁଃଖକୁ, ସେ ଯେଉଁ ଦୁଃଖ ରାଶିକୁ ଟିକେ ହାଲକା କରିଦେବା ପାଇଁ, କିଛି ସମୟ ଆନନ୍ଦିତ କରିଦେବା ପାଇଁ, କିଛି ସମୟର ବେଦନାକୁ ଲାଘବ କରିଦେବା ପାଇଁ ଆଜି ଉଷା ଦେବୀ ଆସୁଛନ୍ତି, ଉପଶମ ମନରେ ଡାକୁଛନ୍ତି ଯୋଗେଶ୍ୱରୀ। କାହିଁକି ମନୁଷ୍ୟ ଯେତେବେଳେ ଦୁଃଖରେ ଭାଙ୍ଗିଯାଏ, ସେଠି ସେ ବଞ୍ଚିବା ମରିବା ତା ପାଇଁ ଏକା କଥା ହେଇଯାଏ ବା ବଞ୍ଚିବା ମରିବା ସମାନ ହେଇଯାଏ। ତା ମନରେ ଟିକେ ଆତ୍ମବିଶ୍ୱାସ ଜାଗ୍ରତ କରାଇବା ଉଦ୍ଦେଶ୍ୟରେ, ତାକୁ ନୂଆ କରି ଜୀବନଟିଏ ଦେବା ଉଦ୍ଦେଶ୍ୟରେ ଆଜି ଆଶ୍ୱାସନା ଦେଉଛନ୍ତି, ମଧୁର ଭାବରେ ସେ ଭାଷା, ସେ ବାକ୍ୟ ବ୍ୟବହାର କରୁଛନ୍ତି। ସ୍ୱର୍ଗକୁ ଓହ୍ଲାଇଛନ୍ତି ମତ୍ୟ ଭୁବନ, ସତରେ କ'ଣ ସ୍ୱର୍ଗରୁ ସେ ଓହ୍ଲାଇ ଆସିଛନ୍ତି, ସେ ଯୋଗେଶ୍ୱରୀ ସ୍ୱର୍ଗୀୟ ଆନନ୍ଦ ଦେବା ଉଦ୍ଦେଶ୍ୟରେ ମାତା ସୀତାଙ୍କୁ ତାଙ୍କ ନିଦ୍ରାରୁ ଉଠାଉଛନ୍ତି କି, ଡାକୁଛନ୍ତି କି। ପୁଣି ପ୍ରକୃତି ଜଡ ନୁହଁ, ଆଜି କବି କବିର ଲେଖନୀ ମନରେ ଜୀବନ୍ତ ହେଇଛି। କ'ଣ, ସମୀର ସଙ୍ଗୀତ ଗାଏ, ସମୀର କହିଲେ ପବନ, ସେ କ'ଣ କରୁଛି, ସଙ୍ଗୀତ ଗାନ କରୁଛି। ସେ ଦେବୀ ଆସୁଛନ୍ତି, ସୀତା ମାତାଙ୍କୁ ଡାକୁଛନ୍ତି କୋକିଳ କଣ୍ଠରେ, ଧୀରସ୍ଥିର ନମନୀୟ ଭାବରେ ସେ ଡାକୁଛନ୍ତି। ଯେତେବେଳେ ସମୀର ସେହି ସମୟରେ କ'ଣ କରୁଛି, ସଙ୍ଗୀତ ଗାନ କରୁଛି, ସିଏ ବି ଟିକେ ଆଶ୍ୱାସନା ଦେଉଛି ମାତା ସୀତାଙ୍କୁ, ମା ତୁମେ ଦୁଃଖ କର ନାହିଁ,
ତୁମେ ଜନ ତୁମେ ଆଦୌ କଷ୍ଟରେ ରୁହନି, କାରଣ ଆପଣଙ୍କର କଷ୍ଟ ଦେଖେଇଲେ ଆମର ଅସହ୍ୟ ବେଦନା ହେଉଛି। ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ, ଭ୍ରମର କହିଲେ ଭଅଁର, ଭଅଁର କ'ଣ କରୁଛି, ବୀଣା ବାଦନ କରୁଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କ'ଣ ଆଜି ଉଷା ଦେବୀଙ୍କର ନିର୍ଦ୍ଦେଶରେ, ଆଜି ଉଷା ଦେବୀଙ୍କର ପ୍ରସଙ୍ଗରେ ବା କହିବାର ହେତୁ ସମୀର କ'ଣ କରୁଛି, ସଙ୍ଗୀତ ଗାନ କରୁଛେ, ଭ୍ରମର କ'ଣ କରୁଛି, ବୀଣା ବଜାଉଛେ, ସୁରଭି କ'ଣ କରୁଛି, ସେ ନର୍ତ୍ତନ ବା ନାଚୁଛି, ଆନନ୍ଦିତ ହେଉଛି, ଆନନ୍ଦିତ କରାଉଛି। କୁମ୍ଭାଟୁଆ ହୋଇ ଭାଟ, ଘର ଗୁଡ଼ା ଡାହୁକ କୁମ୍ଭାଟୁଆ ପକ୍ଷୀ, ସେ ଗୋଟେ ସ୍ୱତନ୍ତ୍ର ପ୍ରକାରର ପକ୍ଷୀ। ଆଜି ସେ କ'ଣ କରୁଛି, ସ୍ତବ ପାଠ କରୁଛି, ସ୍ତୁତି ଗାନ କରୁଛି। ହଁ, କୁମ୍ଭାଟୁଆ ହୋଇ ଭାଟ, ଭାଟୁରା ବିନା କାରଣରେ ଯିଏ ଅଧିକ ବାକ୍ୟ କହେ, ଯିଏ ସଦାସର୍ବଦା ବାକ୍ୟ ବୀର ହେଇଥାଏ, ଖାଲି କଥାରେ ହିଁ ବୀର ଆଉ କାର୍ଯ୍ୟରେ ଜିରୋ। ହଁ, ତ କ'ଣ ହେଲା, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭ ହେଲା ସ୍ତବ ପାଠ, କଳିଙ୍ଗ ଆଇଲା ପାଠ ମଗଧ ବେଶେ, କ'ଣ ଯେତେବେଳେ କି ଏ ଯୋଉ କୁମ୍ଭାଟୁଆ ପକ୍ଷୀ ସ୍ତବ ପାଠ କଲା, ସେଇ ସମୟରେ କଜଳପତି କ'ଣ କରିଛି, ଅତି ସୁନ୍ଦର ଭାବରେ ଭାବ ନେଇ ଆସିଛି, ଲଳିତ ମଧୁରେ କହିଲା, ଅତି ସୁନ୍ଦର ଭାବରେ ଅତି କମନୀୟ ଭାବରେ ସେ ବାକ୍ୟ କହିଲା। ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ହେ ମା ଏ ହେ ମା ଅଯୋଧ୍ୟାର ରାଣୀ, ହେ ମା ଏ ରାଜ୍ୟର ରାଣୀ, ହେ ମା ଏ ବାଲ୍ମୀକି ଆଶ୍ରମର ରାଣୀ, ବର୍ତ୍ତମାନ ସମୟ ହୋଇଗଲା, ବର୍ତ୍ତମାନର ସମୟ ଉପସ୍ଥିତ ହୋଇଗଲା, ବର୍ତ୍ତମାନ ନିଜର ସଚେତ୍ୟାଗ କର, ପ୍ରଭାତର କାଳୀନ କାର୍ଯ୍ୟ ସମାପନ କଲେ ଦିବାକାଳୀନ କାର୍ଯ୍ୟର ଆରମ୍ଭ ହେବ। ବର୍ତ୍ତମାନ କଥାବସ୍ତୁକୁ ଏଠି ରଖିବା, ପରବର୍ତ୍ତୀ ଅଧ୍ୟାୟରେ ଆମେ କଥାବସ୍ତୁର ଅନ୍ୟାନ୍ୟ କଥାବସ୍ତୁ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।